ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ, ଆଜି ଦିନ ଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ଟିକେଟ କଳାବଜାରୀ ରୋକିବା ପାଇଁ ରେଳବାଇ ଏହାର ରିଫଣ୍ଡ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛି। ଏବେ ଯାତ୍ରୀମାନେ ପୂର୍ବପରି ଟିକେଟ ବାତିଲ କରିବା ପରେ ସମ୍ପୂର୍ଣ୍ଣ ରିଫଣ୍ଡ ପାଇବେ ନାହିଁ, ବରଂ ବାତିଲକରଣ ସମୟ ଉପରେ ଆଧାର କରି ରିଫଣ୍ଡ ପରିମାଣ କାଟି ନିଆଯିବ। ନୂତନ ନିୟମ ଅନୁଯାୟୀ, ଯଦି ଜଣେ ଯାତ୍ରୀ ଟ୍ରେନର ନିର୍ଦ୍ଧାରିତ ପ୍ରସ୍ଥାନ ସମୟରେ 8 ଘଣ୍ଟା ପୂର୍ବରୁ ଟିକେଟ ବାତିଲ କରନ୍ତି, ତେବେ ସେମାନଙ୍କୁ କୌଣସି ରିଫଣ୍ଡ ମିଳିବ ନାହିଁ। ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଓଟିଇଟି 2026 ପରୀକ୍ଷା ଆସନ୍ତା ମେ 29 ତାରିଖରେ ଅନୁଷ୍ଠିତ ହେବ। ଏନେଇ ସୋମବାର ମାଧ୍ୟମିକ ଶିକ୍ଷା ବୋର୍ଡ ବିଏସ୍ଇ ଓଡ଼ିଶା ପକ୍ଷରୁ ପରୀକ୍ଷା କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଯୋଗ୍ୟ ପ୍ରାର୍ଥୀମାନେ ଏପ୍ରିଲ 26ରୁ ଏପ୍ରିଲ 9 ତାରିଖ ମଧ୍ୟରେ ଅନଲାଇନରେ ଆବେଦନ କରିପାରିବେ। ଏହି ଆବେଦନ ବିଏସ୍ଇ ଓଡ଼ିଶାର ଅଧିକୃତ ୱେବସାଇଟ୍ ମାଧ୍ୟମରେ କରାଯିବ। bseodisha.nic.in ସୂଚନା ଅନୁସାରେ, ଫି ଦେୟ ଓ ଫର୍ମ ଦାଖଲ ଏପ୍ରିଲ 9 ତାରିଖ ରାତି 11ଟା 45 ମିନିଟ୍ ସୁଦ୍ଧା ଅନଲାଇନ୍ ମୋଡରେ କରାଯିବ। ସେହିପରି ଓଟିଇଟି 2026 ଆଡମିଟ୍ କାର୍ଡ ମେ 15 ତାରିଖରୁ ଉପଲବ୍ଧ ହେବ ବୋଲି କୁହାଯାଉଛି। ମାର୍ଚ୍ଚ 28 ତାରିଖରୁ ଆଇପିଏଲ୍ ଏବଂ 26ରୁ ପିଏସ୍ଏଲ୍, ପାକିସ୍ତାନ ସୁପର ଲିଗ୍ ଆରମ୍ଭ ହେବାକୁ ଯାଉଛି, ଯାହାକୁ ନେଇ ଦେଖାଦେଇଛି ବଡ଼ ଦ୍ୱନ୍ଦ୍ୱ। ବିଶେଷ କରି ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଏହାଦ୍ୱାରା ଅଧିକ ପ୍ରଭାବିତ ହୋଇଛି। ଏକ ସମୟରେ ଉଭୟ ଲିଗ୍ ଖେଳାଯାଉଥିବାରୁ ବିଦେଶୀ ଖେଳାଳି ପିଏସ୍ଏଲ୍ ଅପେକ୍ଷା ଆଇପିଏଲ୍କୁ ଗୁରୁତ୍ୱ ଦେଉଛନ୍ତି। ଶେଷ ମୁହୂର୍ତ୍ତରେ ଚୁକ୍ତିରୁ ଓହରି ଯାଉଛନ୍ତି, ନଚେତ୍ ଅଧିକ ଦରମା ଦାବି କରୁଛନ୍ତି, ଯାହା ପିସିବିର ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି। କେବଳ ସେତିକି ନୁହେଁ, ଆତଙ୍କବାଦୀମାନେ ବିଦେଶୀ ଖେଳାଳିଙ୍କୁ ପିସିଏଲ୍ରୁ ତୁରନ୍ତ ଓହରି ଯିବା ନେଇ ଧମକ ଦେଇଛନ୍ତି, ଯାହା ଲିଗ୍ର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭାରତରେ ଜାତିଭିତ୍ତିକ ଭେଦଭାବର ଶିକାର ବଢୁଥିବା ନେଇ ଅନେକ ରିପୋର୍ଟ ସାମ୍ନାକୁ ଆସିଛି। ଏହାକୁ ଅନେକ ସଂଗଠନ ବିରୋଧ କରିଆସୁଛନ୍ତି। ଏବେ ଏହି ପ୍ରସଙ୍ଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ହିନ୍ଦୁ, ଶିଖ କିମ୍ବା ବୌଦ୍ଧ ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମ ଗ୍ରହଣ କରୁଥିବା ବ୍ୟକ୍ତିଙ୍କୁ ଅନୁସୂଚିତ ଜାତି ଏସସି ମାନ୍ୟତା ଦିଆଯାଇପାରିବ ନାହିଁ। ରଣବୀର ସିଂହ ଷ୍ଟାର ଧୁରନ୍ଧର ଦ ରିଭେଞ୍ଜକୁ ନେଇ ବିବାଦ ଥମୁନାହିଁ। ଏବେ ତାମିଲନାଡୁରେ ଫିଲ୍ମ ପ୍ରଦର୍ଶନରେ ରୋକ ଲଗାଇବାକୁ ଦାବି ଉଠିଛି। ମାମଲା ମାଡ୍ରାସ ହାଇକୋର୍ଟରେ ପହଞ୍ଚିଛି। ନିର୍ବାଚନ ମାହୋଲରେ ଫିଲ୍ମ ରିଲିଜକୁ ନେଇ ଆପତ୍ତି ହୋଇଛି। ଓକିଲ ଶିଲା ମାଡ୍ରାସ ହାଇକୋର୍ଟରେ ତତ୍କାଳ ଶୁଣାଣି ଦାବି କରି ଫିଲ୍ମକୁ ବ୍ୟାନ୍ କରିବାକୁ ଅପିଲ କରିଛନ୍ତି। ଅଭିଯୋଗକର୍ତ୍ତାଙ୍କ ଅନୁସାରେ, ଫିଲ୍ମର କାହାଣୀ ଓ ବିଷୟ ରାଜନୈତିକ। ଏହି ସ୍ଥିତିରେ ନିର୍ବାଚନ ପୂର୍ବରୁ ଏହା ପ୍ରଦର୍ଶନ ଆଚରଣ ସଂହିତାକୁ ଉଲ୍ଲଂଘନ କରିପାରେ। ପୂର୍ବରୁ ପ୍ରଥମ ସିଲିଣ୍ଡରର ମାତ୍ର 21 ଦିନ ପରେ ଦ୍ୱିତୀୟ ସିଲିଣ୍ଡର ବୁକ୍ କରାଯାଇପାରୁଥିଲା। କିନ୍ତୁ ଏହି ଅପେକ୍ଷା ଅବଧିକୁ ବର୍ତ୍ତମାନ 25 ଦିନକୁ ବୃଦ୍ଧି କରାଯାଇଛି। ଏହା ବୁଝାଏ ଯେ ଆପଣ ପରବର୍ତ୍ତୀ ସିଲିଣ୍ଡର ବୁକ୍ କରିବା ପାଇଁ ଏବେ ଟିକେ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ। ଏହା ବ୍ୟତୀତ ଏକ ଅପଡେଟ୍ କେୱାଇସି ପ୍ରୋଫାଇଲ୍ ରହିବା ଏବେ ଏକ ଏଲପିଜି ସିଲିଣ୍ଡର ବୁକ୍ କରିବା ପାଇଁ ଏକ ବାଧ୍ୟତାମୂଳକ ଆବଶ୍ୟକତା। ଯଦି ଆପଣଙ୍କର କେୱାଇସି ବିବରଣୀ ସମ୍ପୂର୍ଣ୍ଣ କିମ୍ବା ସଠିକ୍ ନୁହେଁ, ତେବେ ବୁକିଂ ପ୍ରକ୍ରିୟା ସମୟରେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି କିମ୍ବା ଆପଣଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ ମଧ୍ୟ କରାଯାଇପାରେ। ଭାରତୀୟ ମହିଳା କ୍ରିକେଟ ଦଳ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଦକ୍ଷିଣ ଆଫ୍ରିକା ଗସ୍ତ କରିବାକୁ ଯାଉଛି ଏବଂ ଏହି ଗସ୍ତ ପାଇଁ ଏବେ ଭାରତୀୟ ଦଳ ଘୋଷଣା କରାଯାଇଛି। ଏହି 15 ଜଣିଆ ଦଳରେ ଦୁଇ ଜଣ ଖେଳାଳି ପ୍ରଥମ ଥର ପାଇଁ ଅଂଶଗ୍ରହଣ କରିଛନ୍ତି। ତେବେ ଏଥିମଧ୍ୟରେ ଦଳ ହରମନପ୍ରୀତ କୌରଙ୍କ ନେତୃତ୍ୱରେ ରହିବ। ଆଜିକୁ 25ତମ ଦିନରେ ପହଞ୍ଚିଛି ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ। ଉଭୟ ପକ୍ଷ ଦ୍ରୁତ ଆକ୍ରମଣ ଜାରି ରଖିଥିବା ବେଳେ ଯୁଦ୍ଧ ଶେଷ କରିବା ପାଇଁ ପ୍ରୟାସ ଜାରି ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ଶେଷ ହେବାର ଇଙ୍ଗିତ ଦେଖାଇ ସାରିଛନ୍ତି। ଏବେ ଏକ ନୂତନ ରିପୋର୍ଟ ଅନୁଯାୟୀ, ଇରାନର ନୂତନ ସର୍ବୋଚ୍ଚ ନେତା ମୋଜତବା ଖାମେନି ମଧ୍ୟ ଯୁଦ୍ଧ ଶେଷ କରିବାକୁ ପ୍ରସ୍ତୁତ ଥିବା ଜଣାପଡ଼ିଛି। ରାମନବମୀ ଓ ହନୁମାନ ଜୟନ୍ତୀକୁ ଶାନ୍ତିଶୃଙ୍ଖଳା ସହ ପାଳନ କରିବା ପାଇଁ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ମୁଦୁଲଙ୍କ ଅଧ୍ୟକ୍ଷତାରେ ଶାନ୍ତି ଓ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଜୟନ୍ତୀ ଅବସରରେ ପିଇବା ପାଣି, ସ୍ୱାସ୍ଥ୍ୟ କେନ୍ଦ୍ର, ଲାଇଟ୍, ଡ୍ରେନେଜ୍ ରାସ୍ତାକୁ ପ୍ରମୁଖ ଗୁରୁତ୍ୱ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ସେହିପରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ଏବଂ ଶୋଭାଯାତ୍ରା ସମୟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଥିବା ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ କହିଛନ୍ତି। ଲାଟିନ୍ ଆମେରିକା ଦେଶ କଲମ୍ବିଆରେ ଏକ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଥିବା ଖବର ମିଳିଛି। ହଠାତ୍ କ୍ରାସ୍ ହେଲା ବିମାନ, 110 ଯବାନଙ୍କ ଚାଲିଗଲା ଜୀବନ। କଲମ୍ବିଆ ବାୟୁସେନାର ପରିବହନ ବିମାନ C-130 Hercules ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏଥିରେ ଥିବା ପ୍ରାୟ 110 ଜଣ ଯବାନଙ୍କ ମୃତ୍ୟୁ ଆଶଙ୍କା କରାଯାଇଛି। ଏହି ଘଟଣା କଲମ୍ବିଆର ଚର୍ଚ୍ଚା ସୃଷ୍ଟି କରିଛି ଏବଂ ଦେଶବ୍ୟାପୀ ଶୋକର ପରିବେଶ ଦେଖାଦେଇଛି।